ସମ୍ବଲପୁର ସାଲଭେଟା ସମବାୟ ସମିତିରେ ମହାଦୁର୍ନୀତି। ଦୁର୍ନୀତି ରିପୋର୍ଟ ଦାଖଲ ପରେ ବି ସମିତି ସମ୍ପାଦକଙ୍କୁ ଅନୁକମ୍ପା, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ଖାତିର କଲେ ନାହିଁ। ଏ ହେଉଛି ସମବାୟ ମନ୍ତ୍ରୀଙ୍କ ସେହି ଚିଠି ଯେଉଁଥିରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଲେଖାଯାଇଛି, ଯେଉଁଥିରେ ସ୍ପଷ୍ଟ କୁହାଯାଇଛି ଚାଷୀଙ୍କ ଦାବି ମୁତାବକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏହାପରେ ବିଭାଗୀୟ ଚିଠି ବି ଲେଖାଯାଇଛି, କିନ୍ତୁ ସାଲଭେଟା ସମିତି ସମ୍ପାଦକଙ୍କୁ ଅନୁକମ୍ପା ଦେଖାଇଛନ୍ତି ଡିଆର୍ସିଏସ୍ ଏବଂ ଏଆର୍ସିଏସ୍, ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଚାଷୀମାନେ ତ ଆମର ଅସୁବିଧା ପାଇବାରୁ ଚାଷୀ ଭାଇମାନେ ଏଇଟା ତାଲା ପକେଇଛନ୍ତି, ତାକୁମାନଙ୍କର ସୁବିଧା ନାହିଁ ହେଲା, ଆଉ ସାର ଫାର କିଛି କୌଣସି କଥା ନାହିଁ ପାଇଲେ ସୁବିଧାରୁ ଯୋଗୁରୁ ହେତି ନାଗି ଚାଷୀମାନେ ତାଲା ପକେଇଛନ୍ତି। ଆଉ ଆମର ଅସୁବିଧାଟା ପୂରଣ ହେଲେ ସରକାର ବୁଝିବେ ବୋଲିକିରି ଦାବି କରିଛନ୍ତି ଚାଷୀ ଭାଇମାନେ। ସୋସାଇଟି ବନ୍ଦ ହେଇଛି, ଅସୁବିଧା ହେଉଛି, ଆମେ ସାର ଖାର ଆଉ କିଛି ପାଇପାରିଲୁନି, ବାହାର ରାଜ୍ୟରୁ ଯାଇକିରି ଆଣିଲୁ, ବାହାର ଜିପିରୁ ଏଇ ବିଡ଼ିକିରି ଦୁଃଖେ ସୁଖେକିରି ଚଳୁଛୁ। ଆଉ ଆମେ ସରକାରକୁ ଦାବି କରୁଛୁ ଆମର ଏଇଟା ସୁବିଧା ହେଉ ବୋଲିକିରି। ଆଉ ରେଢ଼ାଖୋଲ ଉପଖଣ୍ଡର ସାଲଭେଟା ସେବା ସମବାୟ ସମିତିର କୋଟି କୋଟି ଟଙ୍କା ଦୁର୍ନୀତିକୁ ନେଇ ଭିଜିଲାନ୍ସ ବିଭାଗ ଚଢ଼ାଉ କରି 872ଟି କିଷାନ କ୍ରେଡିଟ୍ କାର୍ଡ଼ ସିଜ୍ କରିଥିଲା, ଯେଉଁଥିରେ ଠିକଣା ବିହୀନ ଚାଷୀଙ୍କ ନାଁରେ ଉଠିଥିଲା ଋଣ। ଏଥିରେ ପାଖାପାଖି 18 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଦୁର୍ନୀତି ସାମ୍ନାକୁ ଆଣିଥିବା ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଦୁର୍ନୀତିଗ୍ରସ୍ତ ସମିତି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ହେଲାନି, କିନ୍ତୁ ବର୍ଷକ ତଳେ ପଡ଼ିଥିବା ତାଲା ଏବେ ଯାଏଁ ଖୋଲିଲା ନାହିଁ। ସମିତି ସମ୍ପାଦକ ଦଶରଥ ବଳ ଅର୍ଥ ବଳରେ ସମସ୍ତଙ୍କୁ ଚୁପ୍ ରଖିଥିବାର ଅଭିଯୋଗ ହୋଇଛି। ଆଜି 2005ରୁ ଆଜ୍ଞା ସୋସାଇଟି ଚାଲୁ ହେବା ପୂର୍ବରୁ 2005 ମସିହାରୁ ଟୋଟାଲି ହିସାବ କିତାବ ନାହିଁ, କିଛି ଚାଷୀମାନଙ୍କ ମଲା ଲୋକମାନଙ୍କର ଋଣ ପଡ଼ିଯାଇଛି, ମାନେ ଅଲଗା ଲୋକମାନଙ୍କର ଋଣ ପଡ଼ିଯାଇଛି, ବିନା ସିଗ୍ନେଚର୍ରେ ବି ଋଣ ପଡ଼ିଛି, ମାନେ ହେତିରେ ବାଧ୍ୟ ହେଇକିରି ତାଲା ପକା ହେଇଛି, ମାନେ ତାର ହିସାବ କିତାବ ନହେବା ତ ତାଲା ଖୋଲାଯିବ ନାହିଁ। ଏ ବାବଦରେ ସୋସାଇଟି ସେକ୍ରେଟେରୀ ଆଉ ଡିଆର୍ ଏଆର୍ ଯେତେ ଦୌଡ଼ି ଦୌଡ଼ି ମଧ୍ୟ ଗଲେ ବି କିଛି ତାର ଫଳ ମିଳୁନି। ସରକାର ଠିକ ଯାଇଥିଲେ, ସରକାର ବି କହିଲେ ଯେ 2-3 ମାସ ଭିତରେ ତାର ବ୍ୟବସ୍ଥା କରାହେଉଛି, ଆଉ ତାଲା ଖୋଲିବା ବ୍ୟବସ୍ଥା ବି କରିବା, ଏମିତି କହିଲେ ବି ସରକାର ବି କହିଲେ ଏପର୍ଯ୍ୟନ୍ତ କିଛି ହେଇପାରିନି। ଦୁର୍ନୀତି ବିରୋଧରେ ଯେତେ ଲୋକ ବି ସର ଉତ୍ତୋଳନ କରିବେ ତାକୁ ମୁହଁ ବନ୍ଦ କରାହେଉଛି, ଯଦି ମୁହଁ ବନ୍ଦ ନ କରାଗଲା ତାକୁ ଲାଷ୍ଟ ତାକୁ ମାରିବି ଦିଆହେଉଛି। ଉଦାହରଣ ଦିଆହେଉନି, ଏଇଟା ଚାକଷ୍ୟ ପ୍ରମାଣ, ଯେଉଁଟାକି ଅଞ୍ଚଳର ପରଶୁରାମ ପ୍ରଧାନ ଆମର ଗୋଟେ ବରିଷ୍ଠ ମାନେ ରାଜନୀତିଜ୍ଞ, ଲୋକସଭା, ସେ ଅଞ୍ଚଳର ବି ସବୁ ଭଲମନ୍ଦ କଥା ବୁଝିଲେ, ତାକୁ ଆଜ୍ଞା ଜବରଦସ୍ତି ଆଟିଆଇ ମାଗଦାର ଖତମ କରିଦେଲେ। ତାଙ୍କର ଚିନ୍ତାଧାରା ହେଲା ଯେ ଆମେ ଏ ପ୍ରକାର କରିଦେଲେ ଲୋକ ବାଧ୍ୟ ମାନିଯିବେ ଆଉ ଦବିଯିବେ, କେହି ମୁହଁ ଖୋଲିବେ ନାହିଁ। କିନ୍ତୁ କେଡ଼େ ଦୁର୍ଭାଗ୍ୟର କଥା, ସେମାନେ ଏତେ କ୍ରାଇମ୍ କଲା ପରେ ମଧ୍ୟ ସେଇମାନଙ୍କୁ ଆଣିକିରି ପୁଣି ଅବସ୍ଥାପିତ କରାହେଇଛି ପୁଣି ସେବା ସମୟ ସମିତିରେ। ଏବେ ଆମେ ପ୍ରଶାସନକୁ କହୁଥିଲୁ ଆପଣ ଏଥିଲାଗି ତାଗିଦ ନାହିଁ, ସାର୍ କରାହେଉଛି କହିକି ଆଜି 3 ମାସ ବିତିଗଲା। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ଖାତିର କଲେ ନାହିଁ, ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ନାହିଁ ସନ୍ତୋଷଜନକ ଉତ୍ତର। ଚାଷୀମାନେ ଆଗରୁ ଚାଷ କାମ କରିବାରେ ଲିପ୍ତ ଥିଲେ, ସାର ବି ନେଉଥିଲେ, ଲୋନ୍ ନେଉଥିଲେ, ଟଙ୍କା ପଇସା ନେଉଥିଲେ, କିନ୍ତୁ ଚାଷୀମାନେ ନ ଜାଣିକିରି ସେମାନଙ୍କ ପାଖରୁ ଜାଲ ଦସ୍ତଖତ କରିକିରି ତାଙ୍କ ନାଁରେ 5,000 ଟଙ୍କା ପକେଇ ଦେଇକିରି 5ଟା ବସ୍ତା ସାର ଦେଉଥିଲେ, ତାଙ୍କ ନାଁରେ 1,00,000 ଟଙ୍କା ଋଣ ଭାର ଲଦି ଦେଉଥିଲେ, ଯଦ୍ୱାରା କି ଅନେକ ଗୁଡ଼ିଏ ଏତେ ସମସ୍ୟା କହିଲେ ଦେଖନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଆପଣ ଡ୍ରଟ୍ କଥା କୁହନ୍ତୁ, କି ଆପଣଙ୍କର ଚାଷୀମାନଙ୍କର ଷ୍ଟାଟସ୍ ରିପୋର୍ଟ କଥା କୁହନ୍ତୁ, କି ଚାଷୀମାନଙ୍କୁ ଡିମାଣ୍ଡ ନୋଟିସ୍ କଥା କୁହନ୍ତୁ, ମାନେ ଚାଷୀମାନେ ଅନନ୍ ହେବା ବଦ ନେଇକିରି ଆମେ ଲୋକଙ୍କୁ ସବୁ ଯୋଗୁଁ ସଚେତନ ହେଲା ପରେ ଲୋକ ବୁଝିଗଲେ ଯେ ପ୍ରକୃତରେ ଆମ ନାଁରେ ଆମେ ନ ନେଇକିରି ଏତେ ଟଙ୍କା ଆମେ ସୁଝିବୁ କେମିତି। ବାଧ୍ୟ ହୋଇ ସେ କହିଲେ ଆମର ଚାଷୀକୁ ବାରମ୍ବାର ଜଣାଇଲା ପରେ ସରକାରଙ୍କୁ କିଛି ସମାଧାନ କରିବା ଦ୍ୱାରା ବାଧ୍ୟ ହୋଇ ସେ ତାଲା ପକେଇଛନ୍ତି, ଏବଂ ଏହାର ଯଦି ସୁଚାରୁ ରୂପେ କିଛି ସୁବ୍ୟବସ୍ଥା କରିବେ ସରକାର, ତ ନିଶ୍ଚିତ ଭାବରେ ଚାଷୀ ପୁଣି ବି ଉପକୃତ ହେବେ ବୋଲି ଆମେ ଆଶା ରଖୁଛୁ। ବଡ଼ ପ୍ରଶ୍ନ, ସମିତି ସମ୍ପାଦକ ଦଶରଥ ବଳ କ'ଣ ଏତେ କ୍ଷମତାଶାଳୀ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ଫୁ କରିଦେଉଥିବା ଦଶରଥଙ୍କ ପଛରେ କିଏ? ବର୍ଷେ ପୂର୍ବରୁ ସାଲେଭଟାବାସୀ ସାଲେଭଟା ସୋସାଇଟିକୁ ବିଭିନ୍ନ ଦୁର୍ନୀତିକୁ ନେଇ ବନ୍ଦ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ଖୋଲିନାହାନ୍ତି। ସରକାରଙ୍କୁ ବାରମ୍ବାର ଦାବି ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।